ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣ ଦେଖୁଥିବେ ଏ ଯେଉଁ ଚନ୍ଦନ ହଜୁର ଜାଗା, ଏଇଠାରୁ ଆମେ ଗୋଟେ କିଛି ଦୂରରେ ଆଗରେ ଥିବା ଗୋଟେ ମାଆଙ୍କ ମନ୍ଦିର, ଯେଉଁଟାକି ଝାଡ଼େଶ୍ୱରୀ ମା ମନ୍ଦିର, ସେଠିକି ଯିବା। ମା ଝାଡ଼େଶ୍ୱରୀ ମନ୍ଦିର ଯିବାକୁ ହେଲେ ଆପଣ ଦେଖୁଥିବେ ଗୋପବନ୍ଧୁ ଆୟୁର୍ବେଦିକ କଲେଜ ଆଉ ପୋଲିସ ଲାଇନ୍ ମଝିରେ ହିଁ ମା ଝାଡ଼େଶ୍ୱରୀ ମନ୍ଦିର ଅଛି। ଆପଣ ଯଦି ଦେଖନ୍ତି, ଏଇଟା ହେଉଛି ଗୋପବନ୍ଧୁ ଆୟୁର୍ବେଦିକ କଲେଜ। ଜଷ୍ଟ ଆଗକୁ ପ୍ରାୟ 500 ମିଟର, 500 ମିଟର ପାଖାପାଖି ହେବ। ତା ଆଗକୁ ଗଲେ ଡାହାଣ ପଟେ ଆପଣଙ୍କୁ ଗୋଟେ ଟ୍ରାଫିକଟେ ଦେଖାଯିବ। ଟ୍ରାଫିକ୍ ଆଗରେ ଏଇ ଯେଉଁ ଟ୍ରାଫିକଟା ଦେଖାଯାଉଛି, ଏଇ ଟ୍ରାଫିକର ଡାହାଣ ପଟେ ଆପଣ ଦେଖୁଥିବେ, ଡାହାଣ ପଟକୁ ଜଷ୍ଟ 50 ହାତେ, 60 ହାତେ ଭିତରେ ପଡ଼ିବ ମାଆଙ୍କ ମନ୍ଦିର। ବାଁ ପଟେ ପଡ଼ିବ ମାଆଙ୍କ ମନ୍ଦିର। ଆପଣ ଯେଉଁ ଦେଖନ୍ତି ଏ ଯେଉଁ କାନ୍ଥରେ ପଟ୍ଟଚିତ୍ର ଗୁଡ଼ାକ, ଏ 2000 ପୁରୀ ଆଇକନ୍ ସିଟି ବୋଲିକା ଏଇଟା ହେଉଛି ପଟ୍ଟଚିତ୍ର କରାହେଇଯାଇଛି, ସୌନ୍ଦର୍ଯ୍ୟକରଣ କରାହେଇଛି। ଏଇଠି ସବୁ ପଟ୍ଟଚିତ୍ର ଅଙ୍କା ହେଇ ସୌନ୍ଦର୍ଯ୍ୟକରଣ କରାହେଇଛି। ପୁରୀ ଯେହେତୁ ଆଇକନ୍ ସିଟି, ସେଥିପାଇଁକା ତାକୁ ଏଠି ମାଆଙ୍କର ଏଇ ଜାଗାରେ ଯେଉଁ ଦେଖାଯାଉଛି, ମାଆଙ୍କର ଏଠି ଝାମୁ ଯାତ୍ରା ହୁଏ। ମାଆଙ୍କର ଏଇ ଯେଉଁ ଚୈତ୍ର ମଙ୍ଗଳବାରଟା ପ୍ରାୟ ଦେଖନ୍ତି। ଇଏ ହେଉଛି ମାଆଙ୍କ ମନ୍ଦିର। ମାଆଙ୍କ ମନ୍ଦିର ଉପରେ ମାଆଙ୍କର ଅଭୟ ମୂର୍ତ୍ତି ଅଛି ଏବଂ ଆପଣଙ୍କ ଡାହାଣ ସାଇଡ଼ରେ ଆପଣ ଦେଖିବେ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ତିନୋଟି ମୂର୍ତ୍ତି ଉପର ସାଇଡ଼ରେ ଅଛି। ଆପଣ ଦେଖିପାରୁଥିବେ, ଓମ୍ ମା ଝାଡ଼େଶ୍ୱରୀ ମା ଲେଖା ହେଇଛି। ଏ ମାଆଙ୍କର ବିଶେଷତ୍ୱ ହେଉଛି ଏଠାରେ ଛୋଟ ଛୋଟ ପିଲାମାନଙ୍କୁ ଝଡ଼ା ଫୁଙ୍କା କରାଯାଏ। ଚୈତ୍ର ମାସ ମଙ୍ଗଳବାର ମାଆଙ୍କର ଝାମୁ ଯାତ୍ରା ହୁଏ। ଝାମୁ ଯାତ୍ରା ହୁଏ, ମାଆଙ୍କର ବିଶେଷ ପର୍ବ ପାଳନ କରାଯାଏ ଝାମୁ ପାଇଁକା। ଚଳଚଞ୍ଚଳ ମାଆଙ୍କର ପୀଠ। ଏବେ ଦେଖୁଥିବେ ମାଆଙ୍କର ପହଡ଼ ପଡ଼ିଯାଇଛି। 1, 1:30 ଟାଇମ୍ରେ ମାଆଙ୍କର ପହଡ଼ ପଡ଼ିଯାଏ, ବନ୍ଦ ହେଇଯାଇଥାଏ। ତାପରେ ଆସିଲେ ପୂଜକ ସନ୍ଧ୍ୟାବେଳ ଟାଇମ୍ରେ ପୂଜା, ମାଆଙ୍କର ପୂଜା ଆଳତି ହୁଏ। ଆପଣ ମାଆଙ୍କର ଏଇ ଯେଉଁ ଜାଗାଟା ଦେଖନ୍ତି, ଏଠି ମାଆଙ୍କୁ ଦର୍ଶନ, କିନ୍ତୁ ଅନ୍ଧାର ଥିଲା, ମାଆଙ୍କୁ ଠିକ୍ସେ ଦେଖେଇ ହେଉନି। ଆପଣ ଯେଉଁ ଦେଖନ୍ତି, ମାଆଙ୍କ ଏଇ ଯେଉଁ କାନ୍ଥରେ ପଞ୍ଚମୁଖୀ ହନୁମାନ, ଶିବ ପାର୍ବତୀ ଅଛନ୍ତି।